ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଖଜୁରୀ ଗଛ ପ୍ରାକୃତିକ ଭାବେ ବଢ଼ି ଉଠିଥିବା ବେଳେ ସେଥିରୁ ବାହାରୁଥିବା ରସ ଏବେ ପାଲଟିଛି ରୋଜଗାର ମାଧ୍ୟମ। ପ୍ରଥମେ ଏହି ଖଜୁରୀ ରସକୁ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିବା ବେଳେ ଏବେ ଏହିସବୁ ଜିନିଷ ବଜାରରେ ଅଧିକ ଦାମରେ ବିକ୍ରି ହେଉଥିବାରୁ ଅନେକ ଚାଷୀ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସମିତି ଆନୁକୂଲ୍ୟରେ ପାଖାପାଖି ଜିଲ୍ଲାରେ 600ରୁ ଅଧିକ ଚାଷୀ ଏହି ଚାଷ କରୁଛନ୍ତି। ସାର୍, ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଟାକି ଆମର ପରିଚୟ ସୃଷ୍ଟି ହେଲା, ଯାଇକି ଆମର ଜିଏଟେକ୍ ହେବାରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ଜିଲ୍ଲା ପ୍ରଶାସନିକ, ବ୍ଲକ୍ ପ୍ରଶାସନିକ ଆଉ ରାଜ୍ୟର ପ୍ରଶାସନିକ, ଭାରତର ବି ଯେଉଁ ପ୍ରଶାସନ କରୁଛନ୍ତି ମନ୍ତ୍ରୀ ମହୋଦୟ, ଯେଉଁଟାକି ଆମକୁ ମାନ୍ୟ ଦେବାରେ ଆମେ ଖୁସି ହେଉଛୁ। ପୂର୍ବଦିନ ସନ୍ଧ୍ୟା ସମୟରେ ଏକ ସଫା ମାଟିହାଣ୍ଡିକୁ ପୂର୍ବରୁ କଟାଯାଇଥିବା ଖଜୁରୀ ଗଛରେ ଉଳାଇଥାନ୍ତି। ରାତିସାରା ଗଛରୁ ବାହାରିଥିବା ରସକୁ ସଂଗ୍ରହ କରି ଏକ ବଡ଼ ପାତ୍ରରେ ଗରମ କରି ରନ୍ଧାଯାଏ, ଯାହା ଗୁଡ଼ରେ ପରିଣତ ହୋଇଥାଏ। ଏହି ରସରୁ ତରଳ, ପାଟାଳି, ପାଉଡର, ଚିନି, ନବାତ, ମିଶ୍ରି ଆଦି ପ୍ରସ୍ତୁତ ହୁଏ। ଏ ଦ୍ରବ୍ୟଗୁଡ଼ିକର ବଜାରରେ ଭଲ ଚାହିଦା ମଧ୍ୟ ରହିଛି। ଖଜୁରୀ ରସ ବାହାର କରୁଛୁ, ଆଉ ଗୁଡ଼ ତିଆରି କରୁଛୁ, ତିନିଟା ଚାରିଟା ବେଳକୁ ତାକୁ ଗଛକୁ କଟା ହେଉଛି, ପତ୍ରୀ ଲଗାଉଛି, ତାପରେ ଗଡ଼ା ଲମ୍ବା ହେଉଛି ଆଜ୍ଞା। ତାଇଁ ଆସିଦିନ ସକାଳୁ 6ଟା ଅଧେ ଏମିତି 5ଟା ଅଧେ ଭିତରେ ତାକୁ ଓହ୍ଲେଇକି ମେରା ତାକୁ ଆଣିକି ଯେକୌଣସି ରୋଷେଇ କରାହେଉଛି। ରାଜ୍ୟରେ 8 ଜିନିଷକୁ GI ଟ୍ୟାଗ୍ ମାନ୍ୟତା ମିଳିଥିବା ବେଳେ ସେଥିମଧ୍ୟରୁ ଗଜପତି ଜିଲ୍ଲାର ଖଜୁରୀ ଗୁଡ଼ ଅନ୍ୟତମ। ତେବେ ଏହି ଚାଷ ପ୍ରତି ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ। ମୋହନାରୁ ନୃସିଂହ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।